কোন হিতলা মু জানি কোন এইটা পছন্দ তো কিন্তু তে মুক্তে লাগিলে তো মাতার ওলা অরিজিনাল এটা অলরেডি মগে ফিল দিন না তো পে রক্তিলা যে তোর এক্সাম সরছ না সেপে তো পে ট্রেজ এটা তো জানি রে তো মু না জানি না ফ্লে বাট তো মন কথা জানি কি হরে क्या कर रहे हो दोनों पागल पागल दिक्सो पागल मनसिंगा आई ओन गुड पेरेंटिंग और बैक टू ये चीज आ क्योंकि ये फॉग के साथ मैच हेलो एवरीवन नमस्कार जय जगन्नाथ मुझ सस्मिता आप समस्त को बहुत बहुत स्वागत जनसे चैनल को तो आज एवं मुझे देखो रेडी शाढ़ी पिंधिके कहीं आज जन मोर सांगर बेंगली सांगर तार आज गधभराई फंक्शन अच्छे मैंने एमती नॉर्मली मैंने क्लोज फ्रेंड भितर ही कर बेस लोक डाकनी तो ये टाइम गोटे पाखापाखी है तो घर को आम जा तो से मुझे मैंने शाढ़ी पिंधिकी रेडी आभा सेपटे मुझे देखी थी सका सांग जो नव्या सहित खेलुला सी एबि एक्चुअली खेलुच कराटे क्लास जाते हैं जाकि आस सारे आठ बस से खेलुच देखुचे अंदर क्या कर रहे हो हाँ बाहर अच्छा वो क्या किया है हाँ बाहर को आसो बाहर को आसो दीजा अस मुंड बाजी जी गोटे बोलू चलो लड़की होगा देखती सब रिचुआल सरगलापर ए बस लंच करते आठ देखो आभा बस आम मैंने सेपटे रूम्रे बस करते तो आउ मैंने खाइबाटा से एमती बाहर मगे कहीं बनवाप घर से ना तो समती पैकेट सिस्टम एमती मगे
ତାପରେ ଆମେ ସେଠି ପଳେଇ ଆସିଥିଲେ କିଲୋ ଚାରିଟା ଖଣ୍ଡେ ଆମେ ପଳେଇ ଆସିକି ରେଷ୍ଟ ଟିକେ କରିଥିଲେ ତ ଏବେ ବସିକି ଆଭା ମୁଁ ଲୁଡ଼ୁ ଖେଳୁଛି ଏଇଠି ଆଉ ଆମେ ଲୁଡ଼ୁ ଖେଳ ସରିଗଲା ପରେ ନା ତାପରେ ଏବେ ଡିନର ବନେଇବା ପାଇଁ ପଳେଇ ଆସିଛେ ଆଉ ଯେହେତୁ ଆଜି ବାହାରି ମାନେ ହୋଟେଲ ଖାଦ୍ୟ ଖାଇଥିଲେ ନା ଦିନରେ ତ ସେଥିପାଇଁ ଭାବିଲି ଯେ ମାନେ ଏତେ ଭୋକ ବି ନଥିଲା ତ ସିମ୍ପୁଲ ବାଲା କିଛି ଖାଇବା ତ ସେଥିପାଇଁ ମୁଁ ଏଠି ଆଳୁ ଆଉ ବିନ୍ସକୁ କଟ୍ କରିଛି ତ ତାକୁ ଫ୍ରାଏ ବନେଇ ଦେବି ଆଉ ତା ସହିତ ରୁଟି ବନେଇ ଦେବି ତ ଭଜା ଆଉ ରୁଟି ଆଜି ଖାଇଦେବା ଆଉ ଆଭା ଆକ୍ଚୁଆଲି ଆସିଲା ପରେ ସେ ବସିକି ପୁରା ଟିଭି ଦେଖୁଥିଲା ନା ଆଉ ଟିଭି ଦେଖି ଦେଖି ପୁରା ବୋର୍ ହେଇଯାଇଛି ତ ସେଥିପାଇଁ ସେ ଆସିକି ମୋ ସହିତ ଏଇଠି ମୁଁ ପରିବା ଫରିବା କାଟିଲା ବେଳେ ନା ସିଏ ବି ମାନେ ଏମିତି ମଝିରେ ମଝିରେ ଆସିକି ହେଲ୍ପ କରେ ଟିକେ ମାନେ କାଟି ତ ପାରିନି ବଟ୍ ତା ଟିକେ ଇଣ୍ଟରେଷ୍ଟ ଏମିତି ଯେମିତି ବିନ୍ସ ଗୁଡ଼ାକୁ ଟିକେ ଟିକେ ଯେଉଁ ବଟର୍ ନାଇଫ୍ରେ ଧରିକି ତାକୁ କଟ୍ କରିବ ଆଉ ଆଳୁ ବିନ୍ସ ଯାହା ବି ମୁଁ କାଟିକି ରଖୁଛୁ ନା ତାକୁ ଉଠେଇକି ସେ ବଲ୍ ଭିତରେ ପୁରଉଛୁ ତ ଏଇସବୁ ଜିନିଷ କରିବାରେ ନା ତାକୁ ବହୁତ ମଜା ଆସେ ଅଲମୋଷ୍ଟ ମୋର ହେଇ ଆସିଲାଣି ଆଉ ସାଇଡ଼୍ରେ ମୁଁ ରୁଟିରେ ମଧ୍ୟ ବନେଇ ନେଉଛି ତ ତାପରେ ମାନେ ଡିନର କରିଦେବା ଆଉ ଆଜିର ବ୍ଲଗ୍ଟା ତାହେଲେ ମୁଁ ଏଇଠି ଏଣ୍ଡ କରିବି ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବା ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ତ ଚ୍ୟାନେଲ୍ରେ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼୍ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ ତ ସେତେ ପର୍ଯ୍ୟନ୍ତ ରହୁଛି ନମସ୍କାର ଜୟ ଜଗନ୍ନାଥ ବାଏ ବାଏ।